এইটা ଆମ ପଲଙ୍ଗ ଗ୍ରାମ ଛକର ଦୃଶ୍ୟ। କାଠବାଡ଼ି ଛକରୁ ଆସିଲେ ଏହି ଜାଗାକୁ ଯିବା। ପ୍ରତ୍ୟେକ ବର୍ଷ ନବମୀ ଦିନ କୀର୍ତ୍ତନ ମଣ୍ଡଳୀ ପଲଙ୍କର ଏହି ସ୍ଥାନରେ ବସି ମାଙ୍କ ସମ୍ମୁଖରେ ଭଜନ କୀର୍ତ୍ତନ କରନ୍ତି। ସକାଳ ସମୟରେ ଦୀପ ଏବଂ ଚିତା ସୁନ୍ଦର ଭାବରେ ଗାଁର ଝିଅମାନେ ପକାଇ ମାଙ୍କୁ ଦର୍ଶନ କରନ୍ତି। ଦଶହରା ଦିନ ଏହିଠାରେ ସମସ୍ତ ଗାଡ଼ି ପୂଜା କରାଯାଏ। ସନ୍ଧ୍ୟା ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଗଲେ ଏହି ରାସ୍ତା ଦେଇ ଆମେ ଯିବା। ମାଙ୍କ ମଣ୍ଡପ ଆଗରେ ସୁନ୍ଦର ତୋରଣଟିଏ ସୁନ୍ଦର ଲାଇଟ୍ ଭାବରେ ସଜ୍ଜିତ କରାହୋଇ ରଖାହୋଇଛି। ଏ ହେଉଛି ଅଷ୍ଟଭୁଜା ମା ନିଜେ ନିଜ ବାହିନୀ ସିଂହ ଏବଂ ଅସୁର ଉପରେ ପାଦ ରଖି ପୂଜା ପାଉଛି। କପଡ଼ାରେ ଝାଲିରେ ବହୁତ ସୁନ୍ଦର ଆଉ ଚତୁଃପାର୍ଶ୍ୱରେ ପଛପଟ ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ ୱାଲର ଲାଇଟ୍ ଏବଂ ଏହା ବହୁତ ମାଙ୍କୁ ଆକର୍ଷଣ। ଅମୂଲ୍ୟ ଭାଇ ଆମର ସଂକଳ୍ପ କରି 4 ଦିନ କାଳ ଏହି ମାଙ୍କ ପାଖରେ ରହି ପୂଜା ଅର୍ଚ୍ଚନା କରନ୍ତି। ପ୍ରଥମେ ମାଙ୍କ ପାଖରେ ଆଳତି କରାଯାଏ। ସନ୍ଧ୍ୟା ସମୟରେ ଘଣ୍ଟ ମାଦଳ ଏବଂ ହରିବୋଲ ହୁଳହୁଳିରେ ମାଙ୍କ ଚତୁଃପାର୍ଶ୍ୱ ପୁରା ଆନନ୍ଦ ଉତ୍ସବରେ ଭରିଯାଏ। ପ୍ରମୋଦ ଭାଇନା ଏବଂ ବୁଟୁ ଭାଇନାଙ୍କର ସମସ୍ତ ସହଯୋଗରେ ଦୀର୍ଘ 4 ଦିନ କାଳ ମାଙ୍କ ପାଖରେ ଏହିପରି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ଆଳତି ପ୍ରଥମେ ଚନ୍ଦ୍ରଶେଖର ଦେବ ଏବଂ ଗଣେଶ କାର୍ତ୍ତିକ ଏବଂ ଚଉରା ଦେବୀ ତ୍ରିନାଥ ମନ୍ଦିର ଏହିପରି ପାଖରେ ଥିବା ମନ୍ଦିରରେ ପ୍ରଥମେ ଆଳତି କରାଯାଏ। ନିଜେ ସରପଞ୍ଚ ସମୁଦ୍ର ସ୍ୱାଇଁ ଆଳତି କାର୍ଯ୍ୟରେ ଭକ୍ତଙ୍କୁ ନିୟୋଜିତ କରୁଛନ୍ତି। ଗାଁର ସମସ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ମାଙ୍କ ପାଖରେ ପୁଷ୍ପାଞ୍ଜଳି ପାଇଁ ଅପେକ୍ଷା କରିଛନ୍ତି। ପୁଷ୍ପାଞ୍ଜଳିରେ ଦାନ କରିଥିବା ଶ୍ରଦ୍ଧାଳୁଙ୍କର ଫୁଲକୁ ବୁଟୁ ଭାଇନା ନିଜେ ମାଙ୍କ ମସ୍ତିଷ୍କରେ ଲଗାଉଛନ୍ତି। ପଲଙ୍କ 4 ଗ୍ରାମର ସମସ୍ତ ବିପଦରୁ ଉଦ୍ଧାର କରିବା ପାଇଁ ମାଙ୍କ ପାଖରେ ଆଜି ଗୁହାରି କରାଯାଉଛି। କୌଣସି ଶ୍ରଦ୍ଧାଳୁ ଦାନ କରିଥିବା ସୁନ୍ଦର ଫୁଲମାଳଟିକୁ ନିଜେ ବୁଟୁ ଭାଇନା ମାଙ୍କ ଗଳାରେ ଅର୍ପଣ କରୁଛନ୍ତି। ପରିଶେଷରେ ମାଙ୍କୁ ବିସର୍ଜନ କରିବା ପାଇଁ ନିଆଯାଉଛି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।